ଆସିବ ମାନେ ଯାଉ ଖାଇ ଦେଇ ଯିବୁ ନେକ୍ସଟ ରନ ତୁ କୋନ ରହି ଭାବେ আসবে মন্ডলা হবনি নলে ভাই তো অপেক্ষা করছ আবে অপেক্ষা করছ আবা ତୁ ଯୋଉ କୋଉ ଟ୍ୟାକ୍ସ ଟା ନ ବୋଲି କହୁଥିଲେ ରେ କୋଉ ଜାଗା ପାଇଁ মন্টলা গলে জলকর ট্যাক্স ଜଳକ ଟ୍ୟାକ୍ସ କୋଉ ଜିନିଷରେ ତୁ ରହୁନୁ ତୁ ଆ ଖାଇବା ପିଇବା ଟାଇମରେ ଛାଡ଼ିକି ପଳା ହଉ ହଉ ଅଧା ଖାଇସାଇଲେ ଗୋଟେ ପିଲା ହଁ କାଟୁଛି ନା କାଟିବେ ମାନେ ଆପଣ ଦେଖନ୍ତୁ ଅଧା ଖାଇସାଇଲେ ଗୋଟେ ଫର୍ମାଲିଟି ଦେଖିବା ପାଇଁ ସେ ମଣ୍ଟଲାକୁ ଫୋନ କରୁଛି ଯେ ତମେ ଖାଇବାକୁ ଆସ ଅଧା ଖାଇସାଇଲେ ଖାଇସାରିଲା ବେଳକୁ ମୁଁ ସେ ଫୋନ କରୁଛି ମଣ୍ଟଲାକୁ कौन है ये लोग कहाँ से आते हैं କଣ୍ଟା କଣ୍ଟା କହିଛି ଭିଡିଓ ପଜ୍ ମରାଇଥିଲା ଏ ନିରୀହ ମୁହଁ ଭିତରେ ଗୋଟେ ଶୈତାନ ଗୋଟେ ବୁଦ୍ଧି ଅଛି ଭିଡିଓ ପଜ୍ ମରାଇଥିଲା ଖାଇସାରିଲା ବେଳକୁ